ତେବେ ଇମାନ ସେଥିରେ ମୋ ଛାତିକି କେତେ କଷ୍ଟ ହେଇଥିବ ବୁଝ। ବାବୁ ତମେମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌର ଦାସ ଏତେ ଭଲ ପାଉନି ଗୌର ଦାସ, ଏତେ ଭଲ ପାଉନି ମତେ। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ପାରୁଛ ଯଦି ତମେ ତମେ ମତେ ଘୃଣା କର। କାହାକୁ ଘୃଣା କରିବି? ମତେ ଘୃଣା କର। ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ କାହାକୁ ଘୃଣା କରିବି? ଯେ ମତେ ଜନମରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କାହା ପାଖରେ ବନ୍ଧା ପକେଇ ଦଉଥିଲା ତାକୁ। ହଁ ମତେ ଘୃଣା କର। ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ। ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପରା ମୋ ପାଖକୁ ଆଉଜି ଆଉଜି ଆସୁଛ। ମୁଁ ଠିକ ଜାଣିଛି ତମେ ମୋ ଉପରେ ଯେତେ ରାଗୁଛ ସେତେ ନିଜର ନିଜର ଭାବୁଛ। ଏ ଠାକୁରେ, ଜୀବନରେ ତମକୁ ବି କେତେ କିଛି ମାଗିଲି, ଏତିକି ମାଗୁଛି ପ୍ରଭୁ। ଆର ଜନ୍ମରେ ଯଦି ମତେ ନାରୀ ଜନ୍ମ ଦିଅ ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ। ମତେ ଏଇ ଗୌର ଦାସର ସ୍ତ୍ରୀ କରିବ। ତମେ ମୋ ସ୍ତ୍ରୀ ହବ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ ନା? କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? ଏଇଥିପାଇଁ କାନ୍ଦୁଛି ଯେ ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି। ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ। କାହିଁ ମୋର ତ କିଛି ମନେ ନାହିଁ।